ଓ ମାଇ ଗଡ଼୍, କେତେ ମାଛ! ଏତେ ସାରା ମାଛ ଆସିଲା କେଉଁଠୁ? ଚାଲନ୍ତୁ, ତାର ରିଜନ୍ ଜାଣିବା। ତ ଆଜି ଆମ ପୋଖରୀରେ ଜାଲ ଯାଉଥିଲା, କାହିଁକିନା ଆମ ପୋଖରୀରେ ପାଣି ଶୁଖା ହେଇଥିଲା। ତ ଫିର୍ ବି ହେବନି କହିଲେ, ଫୁଲ୍ ପାଣି କମେଇବା ପାଇଁ ହେବ। ତ ସେଥିପାଇଁ ଆସିଲୁ ଜାଲ ଦେବା ପାଇଁ। ତ ପାଣି କ'ଣ ପାଇଁ କମାଇଛି? କାହିଁକିନା ଆମ ଗାଁରେ ତ ମାଟି ରାସ୍ତା ଜାଣିଛନ୍ତି ତ, ସେଇଟା ରାସ୍ତା ହେବ ତ ଗାର୍ଡ଼ୱାଲ୍ ହେବ। ତ ଯେତିକିଟା ଆମକୁ କହିଥିଲେ, ସେତିକିଟା ଆମେ ପାଣି କମେଇଥିଲୁ। ଫିର୍ ବି ସେମାନେ କହିଲେ, ନା, ଏତିକି ହେବନି, ଆମେ ଗାର୍ଡ଼ୱାଲ୍ ଗାତ ଯେଉଁ ଖୋଳିବୁ ଆଉ ପାଣି ଆସିଯିବ, ତ ଫୁଲ୍ ମାରିବା ପାଇଁ ପଡ଼ିବ। ତ ସେଥିପାଇଁ କି ମାଛ ଧରା ହେଇନଥିଲା। ମାଛ ସବୁ ଧରିବା ପାଇଁ ଲାଗିଲେ, କାହିଁକିନା ଏଥିରେ ଛୋଟ ଚାରା ମାଛ ଥିଲା। ତ ତାକୁ ଜାଲ, ମାନେ ଏତେ ପୋକ, ଏତେ କାଦୁଅ ହେଇଥିଲା, ମାନେ ଜାଲ ଟାଣିବା ପୁରା ଅସମ୍ଭବ ହେଇପଡ଼ୁଥିଲା। ତ ଫିର୍ ବି ମୁଁ ତା ଭିତରେ ଟିକେ ଟିକେ ସୁଟ୍ କରି ଆଣିଥିଲି କାମ କରିବା ସହିତ। ତ ଦେଖନ୍ତୁ କେତେ ମାଛ, ମାନେ ଖାଲି ଖାଲି ଚାରା ମାଛ, କ'ଣ କୁହନ୍ତି, ବାଉଲ, ରୋହି। ତ ବାଉଲଟା ଏଠି ବେଶୀ ଥିଲା। ତାପରେ ପଙ୍କାଶ, ଖାଇବା ସବୁ ମାଛ ଥିଲା ଚାରିଟା। ତ ସେଥିରୁ ଭାଇ ବଡ଼ ବଡ଼ ରୋହି ସବୁ ବାଛିକି ବାପାଙ୍କୁ ଦେଉଥିଲା। ବାପା ସବୁ ରଖୁଥିଲେ ବଡ଼ ବଡ଼ ରୋହି ବାଛିକି, କାହିଁକିନା ବିକ୍ରି ହେବା ପାଇଁକି ଗାଁ ଲୋକମାନେ ନେବେ। ଏଟା ସବୁ ଆଣିକି ଆମର ଆଉ ଗୋଟେ ଗଡ଼ିଆରେ ତାକୁ ଛଡ଼ା ଯାଉଥିଲା। ତ ଦେଖନ୍ତୁ କେତେ ସାରା ମାଛ। ତ ରାସ୍ତା ହେବ ତ ଗଡ଼ିଆ ତ ମାରିବା ପାଇଁ ପଡ଼ିବ। ସେଥିପାଇଁକି ଆମେ ଲାଗିଯାଇଥିଲୁ, କାହିଁକିନା ଦେଲେ ସେ ରାସ୍ତା କାମ ଷ୍ଟାର୍ଟିଂ ହେବ। ସେ ପାଇଁ ଆମ ପାଇଁକି ରାସ୍ତା କାମ ୱେଟିଂରେ ଅଛି। ତ ବାପା ମାରିଥିଲେ। ଦେଖନ୍ତୁ କେତେ ସାରା ମାଛ। ତ ସେଥିରେ ବାପା କିଛି ମାଛ ବାଛିକି ରଖିଥିଲେ, ଯେଉଁମାନେ ଜାଲ ଦେବା ପାଇଁ ଆସିଥିଲେ ସେମାନଙ୍କୁ ଦିଆଯିବ, କାହିଁକିନା ସେମାନେ ଜାଲ ହେଇଛନ୍ତି, ତ ସେମାନଙ୍କୁ ତ ଦିଆଯିବ ହେବ ନା। ତ ସେମାନଙ୍କ ପାଇଁ ବାପା କିଛି ମାଛ ବି ବାଛି ରଖୁଥିଲେ। ଏପଟେ ଜାଲ, ମାନେ ବହୁତ ମାଛ, ସେଥିରୁ ଭାଇ କିଛି କିଛି ମାଛ ବି ବାଛି ରଖୁଥିଲା, କାହିଁକିନା ବାପା ଚାଷ ତ କରନ୍ତି, ଏଥିରେ କେତେବେଳେ ମାଛ ଚାଷ ବି କରନ୍ତି। 2ଟା ଗଡ଼ିଆ ଅଛି ବଡ଼ ବଡ଼, ତ ବାପା କେତେବେଳେ କରନ୍ତି। ତାପରେ ଭାଇ ଆଜି ହଷ୍ଟେଲ ତ ଯାଇନି, କାଲି ସକାଳୁ ମାନେ ଭୋରୁ ପଳେଇଯିବ ଭାଇ ହଷ୍ଟେଲ। ତ ସେଇ ପାଇଁ ବାପା କହିଲେ କି ଆଜି ତାହେଲେ ଗାଁର 2 3 ଜଣ ଲୋକ ଡାକି ଆଣିକି ଜାଲଟା ଦେଇଦେବା, ତାହେଲେ ଭାଇ ହଷ୍ଟେଲ ପଳେଇଯିବ। ତ ସେଥିପାଇଁ ଆମେ ଲାଗି ପଡ଼ିଥିଲୁ ତ ଜାଲ ଦେବା ପାଇଁକି। ତ ସେମାନେ ବି ଆସିଥିଲେ 4 5 ଜଣ। ତାପରେ ଏଥିରେ ବାପା ଥିଲେ, ଭାଇ ଥିଲା, ମୁଁ ବି ଲାଗିଥିଲି କାମରେ ପାଇଁ, ଜାଲ ଟାଣିବା କାମରେ। କାହିଁକିନା ଯେତେ ଲୋକ ଆସନ୍ତୁ କାହିଁକିନା ମୋତେ ଯିବା ପାଇଁ ପଡ଼ିବ। ମୁଁ ନଗଲେ ବାପା ସବୁ ହୁରି ପକାଇଥିବେ, ବଡ଼ ଛୁଆ ବଡ଼ ଛୁଆ, ସବୁବେଳେ ମୋତେ ହୁରି ପକାଇଥିବେ। ତ ମୋତେ ଯିବା ପାଇଁକି ହିଁ ପଡ଼ିଥାଏ। ତ ଦେଖନ୍ତୁ କେତେ ବଡ଼ ବଡ଼ ମାଛ ବାଛି ରଖିଛନ୍ତି ବାପା। ଏପଟେ ଦେଖନ୍ତୁ, ଏତିକି ଉଠିଥିଲା କ'ଣ ନା ଜିଆଁ ମାଛ। ତ ମାନେ ପୁରାପୁରି ଅଦ୍ଭୁତ ଟାଇପ୍ର, ମାନେ କେବେ ବି ମାଛ ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଏତିକ। ତାପରେ ସମସ୍ତଙ୍କୁ ଦେଢ଼ କିଲୋ 2 କିଲୋ ପାଖାପାଖି ଲେଖା ମାଛ ଦିଆହେଇଥିଲା। ଏଇଟା ଘର ପାଇଁ ହେଇଥିଲା ସାଇଡ଼୍। ତ ଆଜି ସଣ୍ଡେ ପାଇଁ ଘର ତ କେହି ଖାଆନ୍ତିନି, ତ ଫିର୍ ବି ମାଛ ରଖାହେଇଥିଲା। ଭାଇ କହିଲା, ମୁଁ ଆଜି ହଷ୍ଟେଲ ପଳେଇଯିବି କାଲି ସକାଳୁ, ତ ମୋ ପାଇଁ ଭାଜି ଦିଅ। ତ ଭାଇ ପାଇଁ ଏଇଟା ଭାଜିବା ପାଇଁ ରଖା ହେଇଥିଲା। ଦେଖନ୍ତୁ, ମାନେ ଏପଟେ କାଦୁଅ ଟାଇମ୍ରେ ଯେଉଁ ସୁଟ୍ ହେଇଥିଲା, ମାନେ ଭାଇ କହିଲା କି ମାଛ ଦିଅ, ମୁଁ କାଟି ଦେଉଛି। ମୁଁ କାହିଁକିନା ମୁଁ ଫ୍ରେଶ୍ ହେଇଯାଇଥିଲି, ଗାଧୋଇ ପଡ଼ିଥିଲି ପଙ୍କରୁ ଆସିକି। ତ ଭାଇ ସଫା କରୁଥିଲା, କହିଲା ମୋତେ ଦିଅ, ମୁଁ କାଟି ଦେଉଛି। ତ ଦେଖନ୍ତୁ କେତେ ସାରା ମାଛ ସାଙ୍ଗମାନେ। ତ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ, ତ ମୋତେ ନିହାତି କମେଣ୍ଟ